ଚାଷୀ ହେଉଛି ଦେଶର ମେରୁଦଣ୍ଡ ଆଉ ଜୟ ଯବାନ ଜୟ କିଷାନ ଏଭଳି ବିଭିନ୍ନ ନାରା ଦେଇ ଚାଷୀଙ୍କୁ ପ୍ରଶଂସା ସାଉଟୁଥିବା ବେଳେ ବାସ୍ତବରେ ଚାଷୀ କଷ୍ଟ ଉପାର୍ଜିତ ଧାନ ମଣ୍ଡିରେ ପଡ଼ି ରହିଛି, ଯାହାଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ କିଭଳି ଭାବରେ ଅବସ୍ଥାରେ ପଡ଼ି ରହିଛି। ଦେଖନ୍ତୁ ଆମେ ଅଛୁ ଆଜି ପଲକାପୁଟ ଧାନ ମଣ୍ଡିଠାରେ, ଚାଷୀମାନେ ମଧ୍ୟ ଅଛନ୍ତି ଆମ ସହିତ। କ'ଣ କହିବେ ସାର୍, ଆପଣଙ୍କର ଧାନ କେତେ ଏ ବର୍ଷ ଚାଷ କରିଥିଲେ, କେତେ ବିକ୍ରି ହେଇଛି, ଟୋକେନ୍ ପାଇଛନ୍ତି ନା ନାହିଁ, ଧାନ କେତେ କେତେ ଦିନ ହେଲା ଏମିତି ପଡ଼ି ରହିଛି ଟିକେ ଆମକୁ କହିବେ। ମୁଁ ଗୋଟେ ସାଧାରଣ ଚାଷୀ, 7-8 ଦିନ ହେଲା ଏଠି ଧାନ ପଡ଼ିଛି। ମୁଁ ପ୍ରାୟ 10-12 ଏକର ଧାନ କିଣି କରିଛି, ଆଉ ଅଧା ବିକ୍ରି କରିଛି, ଅଧା ଗଦା ହେଇଛି। ଆଉ ସରକାର ଯେଉଁ ନିୟମ କଲେ ଯେ ଆଣିକି ମାଣ୍ଡିରେ ମାରିଦିଅନ୍ତୁ, ଆମେ ବୁଝିପାରୁନୁ ଯେ କେନ୍ଦ୍ର ସରକାର କି ରାଜ୍ୟ ସରକାର କିଣିବ। ଦୁଇଜଣ ଉପକୃତ ଉପକୃତ ହାତ ଝାଡ଼ା ଝାଡ଼ି ହେଇକିରି ବସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଧାନ ଉଠିନି କି କେବେ ଉଠିବ ସେଟା ବି ଆମେ ଜାଣିନୁ। ଟୋକେନ୍ ଅଛି, ସବୁ ଗଭର୍ଣ୍ଣମେଣ୍ଟର ଟୋକେନ୍ ଦେଇଛନ୍ତି, ଆମକୁ ଆନାଉନ୍ସ କରି କହିଛନ୍ତି, ସବୁ କହିଛନ୍ତି, କିନ୍ତୁ ଅନିଶ୍ଚିତ କାଳ ଭିତରେ ଆମେ ଜଗି ରହିଛୁ ଧାନ ପକାଇକି 7 ଦିନ ହେଲାଣି। କ'ଣ ପ୍ରତିଶ୍ରୁତି ମିଳୁଛି? କିଛି ପ୍ରତିଶ୍ରୁତି ମିଳୁନି, କିଛି ଦେଖା ଦେଉନି। କେନ୍ଦ୍ର ସରକାର ରାଜ୍ୟ ସରକାର କେନ୍ଦ୍ର ସରକାର ଉପରେ ଝାଡ଼ି ଦେଉଛି, କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ ଝାଡ଼ି ଦେଉଛି। ଆମେ କିଛି ବୁଝିପାରୁନୁ ଏଇ କି ରାଜନୀତି, ଇଆଡ଼େ କହୁଛନ୍ତି ଜୟ ଯବାନ ଜୟ କିଷାନ, ଯବାନ କ'ଣ କରୁଛି, କିଷାନ କ'ଣ ହେଉଛି, କେନ୍ଦ୍ର ସରକାର ବୁଝିପାରୁନି କି ରାଜ୍ୟ ସରକାର ବୁଝିପାରୁନି। ତାଙ୍କେ ଡାଇରେକ୍ଟ ଫିଲ୍ଡକୁ ଆସି ବୁଝନ୍ତୁ କେନ୍ଦ୍ର ସରକାର କି ରାଜ୍ୟ ସରକାର ଚାଷୀର କଷ୍ଟ କ'ଣ, ଚାଷୀ ଯେଉଁ କଷ୍ଟ ପଡ଼ୁଛି, ଏଇଟା ଅନ୍ନଦାତା ବୋଲି କହୁଛନ୍ତି, ଅନ୍ନଦାତା ଯେଉଁ ଏବେ ପୁରା ଖରା ଶୀତରେ ପଡ଼ିଛି ଜଗି ରହିକି ଧାନକୁ କେବେ କିଣିବେ। ମୁଁ ପାଇଥିଲି ଡିସେମ୍ବର ପାଇଛି। ଦେଖନ୍ତୁ ନିୟମ ଅନୁଯାୟୀ ଆପଣଙ୍କୁ ଗୋଟେ ସୂଚୀ ରଖିବାକୁ ଚାହୁଁଛି ଯେ ନିୟମ ଅନୁଯାୟୀ ରାଜ୍ୟ ଯୋଗାଣ ବିଭାଗ ଯେଉଁ ରହିଛି ଟୋକେନ୍ ଦେବ ଏବଂ ନିର୍ଦ୍ଧାରିତ ତାରିଖରେ ଧାର୍ଯ୍ୟ ତାରିଖରେ ଚାଷୀ ତାର ଧାନକୁ ମଣ୍ଡିରେ ନେଇକି ପହଞ୍ଚାଇବ। କିନ୍ତୁ ଟୋକେନ୍ ପାଇଛନ୍ତି ଚାଷୀ, କିନ୍ତୁ ମଣ୍ଡିରେ ଦେଖିଥିବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ମଣ୍ଡିରେ ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ ଏପର୍ଯ୍ୟନ୍ତ ମିଲର କିମ୍ବା RMC କୌଣସି ପ୍ରକାର ଉଠାଇ ପାରିନାହିଁ ଧାନ। ଭାଇ କ'ଣ କହିବେ, ଆପଣଙ୍କ ଧାନ କେବେଠୁ ପଡ଼ି ରହିଛି, କିପରି ଭାବରେ ପଡ଼ି ରହିଛି, ଶୀତ କାକରରେ ଆପଣ ଜଗି ରହୁଥିବେ, କ'ଣ କହିବେ? ଆମର ମଣ୍ଡିର ତ ସୁବ୍ୟବସ୍ଥା କିଛି ନାହିଁ ଏଠି, ଆପଣ ଦେଖୁଥିବେ ଗୋଟେ ପିଣ୍ଡି ନାହିଁ, ଗୋଟେ ବାଉଣ୍ଡ୍ରି ନାହିଁ, କି କିଛି ମଣ୍ଡିର କିଛି ଗୋଟେ ତା'ର ଗୋଟେ ଇନଫ୍ରାଷ୍ଟ୍ରକ୍ଚର୍ ହିଁ ନାହିଁ ଏଠି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ ସେଥିରେ ଯେମିତି ସେମିତି ଗୋଟେ ମଣ୍ଡି ଚାଲିଥିଲା ମଝିରେ କ'ଣ ଡିକ୍ଲେୟାର୍ ହେଲା, ସରକାର କହିଲେ ଆମର ଟାର୍ଗେଟ୍ ଫୁଲଫିଲ୍ ହୋଇଗଲାଣି, ଆଉ ଆମେ ଧାନ ଟାର୍ଗେଟ୍ ନାହିଁ ବୋଲି ଆମକୁ କହିଲେ। ଟାର୍ଗେଟ୍ ନଥିବା ଭିତରେ ଆମର ଆଜିକି ପ୍ରାୟ 25 ଦିନ ହେଲାଣି ମଣ୍ଡି ବନ୍ଦ ହୋଇସାରିଲାଣି। ବନ୍ଦ ହୋଇସାରିଲା ପରେ 10 ତାରିଖ ଦିନ ଗୋଟେ ଡିକ୍ଲେରେସନ୍ ହେଲା, କଲେକ୍ଟର ମହୋଦୟ ଗୋଟେ ଡିକ୍ଲେୟର୍ କଲେ ଯେ ନାହିଁ ଯାହାର ଯାହା ଧାନ ଅଛି ଟୋକେନ୍ରେ ଯାହା ଅଛି ଯାହାର ଟୋକେନ୍ ବାହାରିଛି ସିଏ ଆଣିକି ଧାନ ମଣ୍ଡିରେ ଆଣିକି ଗଦା କର। ଆମେ 10 ତାରିଖଠୁ ଆଜି ପର୍ଯ୍ୟନ୍ତ ମଣ୍ଡିରେ ଧାନ ଗଦା କରି ରଖିଛୁ, ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଲୋକ ଆଜି ପର୍ଯ୍ୟନ୍ତ କୌଣସି ସୂଚନା ଦେଉନାହାନ୍ତି ଆମର ଧାନ କେବେ ସେଲ୍ ହେବ କ'ଣ ହେବ, କିଛି ଆମର ପାଖରେ ସୂଚନା ନାହିଁ। ଏମିତି ଆମେ ଖରା ଶୀତରେ ବସିକି ଆପଣ ଦେଖୁଥିବେ 1000-1000 କ୍ୱିଣ୍ଟାଲ ଧାନ ପଡ଼ିକରି ଅଛି ମଣ୍ଡିରେ, ଯେଉଁଟାକି ଆଜି ଦେଶ ସାରା ଗୋଟେ ଆନ୍ଦୋଳନ ଚାଲିଛି ଚାଷୀମାନଙ୍କର, ଯେଉଁଟାକି ସେ ଚାଷୀମାନେ ସେଠି ଦିଲ୍ଲୀରେ ବସିଛନ୍ତି ଖରା ଶୀତରେ, ଆମେ ବି ଏଇଠି ବସିଛୁ ଖରା ଶୀତରେ, ଆମର ବିକ୍ରି ହେଉନାହିଁ ବୋଲି। ଏବେ ମଣ୍ଡି ବ୍ୟବସ୍ଥା ଥାଇକିରି ଯଦି ଏମିତି ବ୍ୟବସ୍ଥା ହେଉଛି, ଯଦି କେନ୍ଦ୍ର ସରକାର 3 କାନୁନ ଲାଗୁ କରିବେ ତ ସିଏ ତା'ର ଅବସ୍ଥାଟା କ'ଣ ହେବ, ଏଇ ଜିନିଷ ଆମେ ଚିନ୍ତା କରିବା ଦରକାର ଅଛି। ଆଉ ଗୋଟେ ଜିନିଷ, ଆଜି ଯେଉଁ ମଣ୍ଡିର ଅବ୍ୟବସ୍ଥା ଅଛି, ରାଜ୍ୟ ସରକାର କେନ୍ଦ୍ର ସରକାର ସମସ୍ତେ ଦାୟୀ, କାରଣ ଯଦି ତୁମର ଧାନ କିଣିବାର ନାହିଁ, ତୁମର ଟାର୍ଗେଟ୍ରୁ ଉପରେ ହୋଇଯାଉଛି, ତୁମେ ଗୋଟେ ଟାର୍ଗେଟ୍ ଫିକ୍ସ କରୁଛ ଆମେ ଏତିକି ଧାନ କିଣିବୁ ବୋଲି, ତୁମେ ଟୋକେନ୍ ଦେଉଛ କାହିଁକି, ଚାଷୀଙ୍କୁ ଟୋକେନ୍ ଦେଉଛ କାହିଁକି, ଆଶା କରାଉଛ କାହିଁକି ଯେ ନାହିଁ ତୁମର ଧାନ କିଣାଯିବ ମଣ୍ଡିରେ ବୋଲିକି। ତ ଟୋକେନ୍ ବ୍ୟବସ୍ଥାଟା ଯେତେବେଳେ ତୁମେ କଲ, ଟୋକେନ୍ଟା ଯେତେବେଳେ ଆମକୁ ଦେଲ, ତୁମେ ଆମ ଧାନ କିଣିବାକୁ ବାଧ୍ୟ। ଆଜି କ'ଣ ହେଇଛି, ଯେଉଁ 20-25 ଦିନ ହେଲାଣି ମଣ୍ଡି ବନ୍ଦ ହେଇକରି ପଡ଼ିଲା, ସେ 20-25 ଦିନ ଭିତରେ କିଛି ଚାଷୀଙ୍କର, ବହୁତ ଚାଷୀଙ୍କର, କିଛି ଚାଷୀ ନାହିଁ ବହୁତ ଚାଷୀଙ୍କର, ଯେଉଁମାନଙ୍କର ଟୋକେନ୍ ବାହାରିଥିଲା ସେ ଟୋକେନ୍ ଅଲରେଡ଼ି ଲ୍ୟାପ୍ସ ହୋଇଗଲାଣି। ହେଲେ ସିଏ ଏବେ ସେ ଚାଷୀ ଆଣିକରି ବି ଧାନ ଏଇଠି ପକେଇଛି ମଣ୍ଡିରେ, ତ ସେ ଲେପ୍ସ ଯେଉଁ ଟୋକେନ୍ ହୋଇଯାଇଛି, ସେ ଲେପ୍ସ ଟୋକେନ୍ କ'ଣ କରାଯିବ, ସେ ଚାଷୀ ସେ ଧାନ ଧରିକି ଯିବ କୁଆଡ଼େ? ଏଇ ଯେଉଁ ଜୟ ଯବାନ ଜୟ କିଷାନ ନାରାଟା ଦିଆହେଉଛି ଆମର ଦେଶରେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯବାନ ବି ନେଇକି ସେଠି କେଉଁଠି ମରୁଛି କ'ଣ କରୁଛି ସିଏ ଦେଶ ରକ୍ଷା କରି ସିଏ ମରୁଛି, ଚାଷୀ ବି ନେଇକି ଖାଦ୍ୟ ଯୋଗାଇକରି ଲୋକଙ୍କୁ ଇଏ ଏଠି ମରୁଛି, ପଡ଼ିଆରେ ମରୁଛି। ତ ଜୟ ଯବାନ ଜୟ କିଷାନର ନାରା କିଛି ମତଲବ ନାହିଁ।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଟୋକେନ୍ ଦିଆଯାଇଛି ଯେତେବେଳେ ତାହେଲେ ଟାର୍ଗେଟ୍ କିଭଳି ଭାବରେ ସରିଯାଇଛି, ଯଦି ଆଉ ଟାର୍ଗେଟ୍ ସରିଯାଇଛି ଚାଷୀକୁ କିଭଳି ଭୁଆ ବୁଲାଉଛନ୍ତି କି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ। ଟୋକେନ୍ ଆଳରେ ଚାଷୀମାନଙ୍କ ମନରେ ଗୋଟେ ଆଶା ଥିଲା ଯେ ଏ ବର୍ଷ ଆମର ଧାନ ଯେଉଁ ଉତ୍ପାଦିତ ଧାନ ବିକ୍ରି ହେବ ଏବଂ ଖରିଫ ଚାଷ ସରିକିନା ସେ ରବି ଚାଷ କରିବା ପାଇଁ ପ୍ରସ୍ତୁତ ହେବ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଧାନ ମଣ୍ଡିରେ ହିଁ ପଡ଼ି ରହିଛି ତେବେ ଚାଷୀ ଗୋଟେ ପଟେ ଅନେକ ଚିନ୍ତାରେ ରହିଥିବା ବେଳେ ତା ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କ'ଣ କହିବେ ଭାଇ, କେତେ ଧାନ ଆପଣଙ୍କର ରହିଛି, କ'ଣ କହିବେ? ମୋ ଧାନ 100 କ୍ୱିଣ୍ଟାଲ ରହିଯାଇଛି ଆରଥରଠୁ, ଆଉ ବର୍ଷା ବାତ୍ୟା ଯେଉଁଟା ହେବ ଏବେ ମୁଁ ଆଉ ଧାନ କରିବି ନାହିଁ, ଗଞ୍ଜେ ଚାଷ କରିବି ବୋଲି ଭାବୁଛି। ସରକାରକୁ ଟିକେ ପରମିସନ ମାଗିବି, ଗଞ୍ଜେ ଚାଷ କଲେ ଭଲ ଥିବ, ଧାନ ଚାଷ କରିବୁ ନାହିଁ, ସବୁ ତ ଧାନ ଚାଷ କରୁଛନ୍ତି ଆଉ କାଇଁ ନେଉନାହାନ୍ତି। ଆଉ ଲୋକ ତ ଖାଇବା ବହୁତ ଅଛି, ସରକାର ଦେଉଛି 1 ଟଙ୍କା ଚାଉଳ ଦେଉଛି, ଆରାମରେ ଖାଇକି ଅଛନ୍ତି। ତାଙ୍କେ ଭାବୁଛନ୍ତି ତାଙ୍କୁ ମଧ୍ୟ ଚାଷ କରିକି ଲାଭ କିଛି ନାହିଁ। ଆମେ ଆଉ ଆପଣ କେତେ କ୍ୱିଣ୍ଟାଲ ଧାନ? 100 କ୍ୱିଣ୍ଟାଲ ଧାନ ଅଛି। ଯଦି ଧାନ ବିକ୍ରି ନ ହୁଏ ତାହେଲେ କ'ଣ କରିବେ, ରାଜରାସ୍ତାରେ ଓହ୍ଲେଇବେ ନା କ'ଣ କରିବେ? ଆମେ ତ ଏବେ ବୋଲେ ଏବେ ହୁଲି ପଡ଼ୁ, ଆମର ସଭାପତି ଅର୍ଡ଼ର ଦେବାର ଅଛି, ଯିଏକି ଚାଷୀ ସଭାପତି ଆମର ମନୋଜ ପାତ୍ର, ସେ ଅର୍ଡ଼ର ଦେବେ ବୋଲେ ଆମେ ଆଜି ଗାଁ ବାହାର କରିଦେବୁ ରାଜରାସ୍ତା। ମାନେ ଆପଣ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛନ୍ତି କି ଧାନ ଚାଷ ଠାରୁ ଗଞ୍ଜେଇ ଚାଷ ଭଲ, ଯେ ଆପଣ ଯେ କହିଲେ ଗଞ୍ଜେଇ ଚାଷ କରିବୁ, କ'ଣ କହୁଛନ୍ତି? ହଁ, ଗଞ୍ଜେଇ ଚାଷ କରୁ ନାହିଁ ବୋଲେ ଡିମାଣ୍ଡ ଅଛି, ବେଶୀ ଡିମାଣ୍ଡ ଅଛି ତାକୁ। ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଚାଷୀ ଯେଉଁ ସରକାରଙ୍କୁ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ଯେ ଧାନ ଚାଷ ଠାରୁ ଗଞ୍ଜେଇ ଚାଷ କରିବୁ ଆର ବର୍ଷ ଠାରୁ। ସାର୍ ଦେଖନ୍ତୁ, ଏବେ ନବୀନ ସରକାର ନମ୍ବର ୱାନ୍ ରାଜ୍ୟ ସରକାର ହୋଇଛନ୍ତି, ଆକୁ କେମିତି ଦେଖୁଛନ୍ତି? ନମ୍ବର ୱାନ୍ ଆସେ ନବୀନ ପଟ୍ଟନାୟକ, କିନ୍ତୁ ଦେଖୁଛନ୍ତି ନମ୍ବର ୱାନ୍ରେ ଦେଖୁଛି ଏବେ ମୁଁ ମଧ୍ୟ। ଚାଷୀ ହିସାବରେ କ'ଣ? ଚାଷୀ ହିସାବରେ ନମ୍ବର ୱାନ୍ ଗାଁ ନବୀନ ପଟ୍ଟନାୟକ। ଆଉ ଗୋଟେ ପଟେ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନର ମିଛ ପ୍ରତିଶ୍ରୁତି, ଏହାରି ଭିତରେ ଦଲାଲ ମାଲାମାଲ ହେବେ ନାହିଁ ତ? କୋରାପୁଟ ଜୟପୁରରୁ ସନ୍ତୋଷଙ୍କ ସହିତ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।